ଗୋଟିଏ ଥର 10ଟା ବେଙ୍ଗ ରାସ୍ତା ଉପରେ ଦେଇ ଯାଉଥିଲେ। ଚାଲୁ ଚାଲୁ 5ଟା ବେଙ୍ଗ ଗୋଟିଏ ଖାଲ ଭିତରେ ପଡ଼ିଗଲେ। 10ଟା ବେଙ୍ଗରୁ 5ଟା ବେଙ୍ଗ ଖାଲ ଭିତରେ ପଡ଼ିଗଲେ, ଆଉ ରହିଲେ ଉପରେ 5ଟା ବେଙ୍ଗ। ଉପରେ ଥିବା ବେଙ୍ଗମାନେ ଖାଲ ଭିତରେ ଥିବା ବେଙ୍ଗମାନଙ୍କୁ ଦେଖୁଥିଲେ, ଆଉ ଖାଲ ଭିତରେ ଥିବା 5ଟା ବେଙ୍ଗ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। କିଏ ତ ଇଆଡ଼ୁ ଡେଉଁଥିଲା ଓ କିଏ ତ ସିଆଡ଼ୁ ଡେଉଁଥିଲା। ବେଙ୍ଗମାନେ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ। ଏସବୁ ଉପରେ ଥିବା 5ଟା ବେଙ୍ଗ ଦେଖୁଥିଲେ। ଉପରେ ଥିବା ବେଙ୍ଗମାନେ ଖାଲ ଭିତରେ ଥିବା 5ଟା ବେଙ୍ଗଙ୍କୁ କହିଲେ କି, ରହିବାକୁ ଦିଅ, ତମମାନଙ୍କ ଦ୍ୱାରା ଏସବୁ ହେବନି, ତମମାନଙ୍କୁ ଏଇ ଖାଲ ଭିତରେ ଜୀବନ ସାରା ପାଇଁ ରହିବାକୁ ପଡ଼ିବ, ତମେମାନେ ବାହାରକୁ ବାହାରି ପାରିବନି। ଏକଥା ଶୁଣିଲା ପରେ ଖାଲ ଭିତରେ ଥିବା 5ଟା ବେଙ୍ଗରୁ 2ଟା ବେଙ୍ଗ ଭାବିଲେ କି ହଁ, ଆମେ ଆଉ ବାହାରକୁ ବାହାରି ପାରିବା ନାହିଁ। ତ 2ଟା ବେଙ୍ଗ ହାର ମାନିକି ବସି ପଡ଼ିଲେ ଆଉ ତାଙ୍କେ ଚେଷ୍ଟା କରିବା ଛାଡ଼ିଦେଲେ। ତ ଖାଲ ଭିତରେ ଥିବା 5ଟା ବେଙ୍ଗରୁ 2ଟା ବେଙ୍ଗ ହାର ମାନିଗଲେ, ତ ଆଉ ରହିଲେ 3ଟି ବେଙ୍ଗ। କିଛି ସମୟ ପରେ 3ଟା ବେଙ୍ଗରୁ 2ଟା ବେଙ୍ଗ ହାର ମାନି ପଡ଼ିଲେ ଆଉ ତାଙ୍କେମାନେ ଯାଇକି ବସି ପଡ଼ିଲେ। 5ଟା ବେଙ୍ଗରୁ 4ଟା ବେଙ୍ଗ ବାହାରକୁ ବାହାରିବା ପାଇଁ ଚେଷ୍ଟା ଛାଡ଼ିଦେଲେ ଆଉ ତାଙ୍କେ ହାର ମାନିକି ବସି ପଡ଼ିଲେ। ତ ଏବେ ଗୋଟାଏ ବେଙ୍ଗ ଥିଲା। ସେ ବେଙ୍ଗ ବହୁତ ଚେଷ୍ଟା କରୁଥିଲା। ସେ ବହୁତ ତଳକୁ ପଡ଼ୁଥିଲା, କିନ୍ତୁ ହାର ମାନୁନଥିଲା। ସେ ଚେଷ୍ଟା କରୁ କରୁ କଷ୍ଟେ ମଷ୍ଟେ ଉପରକୁ ଚଢ଼ି ପଡ଼ିଲା, ସେ ଖାଲ ଭିତରୁ ବାହାରି ପଡ଼ିଲା। ତ ଏସବୁ ଦେଖିକି 4ଟା ବେଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଲାଷ୍ଟରେ ଜଣାପଡ଼ିଲା କି ସେ ବେଙ୍ଗଟା କାଲା ଥିଲା। ଉପରେ ଥିବା ବେଙ୍ଗମାନେ ଯାହା କିଛି କହୁଥିଲେ, ତାକୁ କିଛି ଶୁଭା ହିଁ ଯାଉନଥିଲା। ତ ଏହି କାହାଣୀରୁ ଆମମାନଙ୍କୁ ଗୋଟାଏ ହିଁ ଶିକ୍ଷା ମିଳୁଛି କି ଯଦି ଜୀବନରେ ସକ୍ସେସ୍ ହେବାକୁ ଚାହୁଁଛ, ତାହେଲେ ସବୁଠୁ ପ୍ରଥମେ କାଲା ହୁଅ, ଲୋକଙ୍କ କଥା ଶୁଣନି। ତମେମାନେ ଦେଖିଥିବ କି ଯଦି ତୁମେ କୌଣସି କାମ କରିବାକୁ ଯାଉଛ, ତାହେଲେ ଏମିତି କିଛି ଲୋକ ଆସି କହିବେ କି ଏ କାମ କରେନି, ଏ କାମ ମୁଁ ମଧ୍ୟ କରିଥିଲି ଆଉ ଏ କାମ ବହୁତ ଫାଲତୁ କାମ, ବହୁତ ଟାଇମ୍ ୱେଷ୍ଟ କାମ, ମୁଁ ମଧ୍ୟ କଲି, ମୋତେ କିଛି ମିଳିଲାନି। ତ ସାଙ୍ଗମାନେ, ଲୋକମାନେ ନା ବହୁତ କନଫ୍ୟୁଜ୍ କରନ୍ତି। ଯଦି ତୁମକୁ ଜୀବନରେ ସକ୍ସେସ୍ ହେବାର ଅଛି, ପ୍ରଥମେ କାଲା ହୁଅ ଆଉ କାମ କରିଚାଲ, ଆଉ କାମ କଲେ ହିଁ ସକ୍ସେସ୍ ହେବ। ଯଦି ତୁମମାନଙ୍କୁ ଏମିତି ହିଁ ମୋଟିଭେସନାଲ୍ ଭିଡ଼ିଓ ଦେଖିବାର ଅଛି, ତାହେଲେ ଶକ୍ତି ଓଡ଼ିଆ ମୋଟିଭେସନାଲକୁ ସବସ୍କ୍ରାଇବ୍ କରନ୍ତୁ।